ଅନାଥ ଛାତ୍ରୀ ଜଣକ ଡ୍ରପ୍ ଆଉଟ୍ ପିଲାଙ୍କୁ କରୁଛନ୍ତି ବିଦ୍ୟାଳୟ ମୁହାଁ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ପିଲାଙ୍କୁ କରୁଛନ୍ତି ବିଦ୍ୟାଳୟ ମୁହାଁ। ତା ପୁଣି 14 ବର୍ଷର ବାପା ମା ଛୁଣ୍ଡ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ହାଇସ୍କୁଲ ନବମ ଶ୍ରେଣୀର ଛାତ୍ରୀ ପ୍ରାର୍ଥନା ମିଶ୍ର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ହୀରା ଚମକିଲା ଭଳି ଚମକି ଉଠିଛନ୍ତି ପ୍ରାର୍ଥନା। ଡ୍ରପ୍ ଆଉଟ୍ ପିଲାମାନେ ତାଙ୍କ କଥାରେ ରାଜି ହୋଇ ସ୍କୁଲ ଆସୁଥିବାରୁ ଖୁସି ଥିବା ବେଳେ ଗର୍ବିତ ବୋଲି କହିଛନ୍ତି ପ୍ରାର୍ଥନା। ଯିଏ ପାଠ ପଢ଼ିବା ସହିତ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇ ବିଦ୍ୟାଳୟ ମୁହାଁ କରୁଥିବା ଦେଖିବାକୁ ମିଳିଛି। ବାପା ମାଙ୍କୁ ହରାଇ ମଧ୍ୟ ମନୋବଳକୁ ଦୃଢ଼ କରି ସମାଜ ସୁରକ୍ଷାରେ ଲାଗି ପଡ଼ିଛନ୍ତି ପ୍ରାର୍ଥନା। ନିଜ ମାମୁଁ ମାଇଙ୍କ ଘରେ ରହି ଡ୍ରପ୍ ଆଉଟ୍ ପିଲାଙ୍କୁ ବୁଝାଇବା ସହ ବାଲ୍ୟ ବିବାହ ରୋକିବାରେ ମଧ୍ୟ ଲୋକଙ୍କୁ ସଚେତନତା କରୁଛନ୍ତି। 11 ବର୍ଷରୁ କମ୍ କିଶୋରୀଙ୍କୁ ଘର ଘର ବୁଲି ଶିକ୍ଷା ବିଷୟରେ ସଚେତନ କରୁଛନ୍ତି। ବାଲ୍ୟ ବିବାହର କୁପରିଣାମ, ରକ୍ତହୀନତାର ଗମ୍ଭୀରତା ବିଷୟରେ ଆଲୋଚନା କରୁଛନ୍ତି। ଏତେ କମ୍ ବୟସରେ ଏପରି ସମାଜସେବା ପାଇଁ ଲୋକଙ୍କଠାରୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ପ୍ରାର୍ଥନା। ଆଗକୁ ଆହୁରି ଅନେକ ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ ଯିବାକୁ କହିବା ସହ ଏମିତି ମୋର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ପ୍ରାର୍ଥନା। ମୋ ନାଁ ପ୍ରାର୍ଥନା ମିଶ୍ର। ମୁଁ ନନ୍ଦାହାଣ୍ଡି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ଆମେ ପ୍ରତିଦିନ ଏଠି ଆଦୁଗା ବୈଠକ କରୁଛୁ ପ୍ରତି ଶନିବାର ଦିନ, ଆଉ ଆମେ କମ୍ପିଟିସନ୍ ମଧ୍ୟ କରିଥାଉ। ଆମେ ଏଠି ରକ୍ତହୀନତା ବିଷୟରେ, ପୋଷଣର ଶିକାର ବିଷୟରେ, ଲିଙ୍ଗଗତ ଭେଦଭାବ, ବାଲ୍ୟ ବିବାହକୁ ମନା କରିବା, ସ୍କୁଲ ଯିବାକୁ ହଁ କରିବା, ଏସବୁ ବିଷୟରେ ଶିଖିଥାଉ। ଆମେ ଯେଉଁ କଥା ସବୁ ଘରେ ନ କହିଥାଉ ସେଇଟା ଆମେ ଆମ ସାଙ୍ଗସାଥି ମେଳରେ କହିଥାଉ, ଆଉ ତା'ର ସଲ୍ୟୁସନ୍ ମଧ୍ୟ କାଢ଼ିଥାଉ। ଆମେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ତାଙ୍କ ଘରେ ଯାଇକି ବୁଝେଇଛୁ, ଆଉ ସେମାନଙ୍କୁ ସ୍କୁଲରେ ଜଏନ୍ ମଧ୍ୟ କରିଛି। ଏଇଟା ପ୍ରଥମେ ମୁଁ ଟିଭି ଆଉ ୟୁଟ୍ୟୁବ୍ ଫୋନ୍ ମାଧ୍ୟମରୁ ଦେଖିକି ମୋଦିଜୀଙ୍କ ନାରା ବେଟି ପଢ଼ାଅ ବେଟି ବଞ୍ଚାଅରୁ ଶିଖିଲି, ଆଉ ଅଙ୍ଗନବାଡ଼ିରୁ ମଧ୍ୟ ଜାଣିଲି କି ଆମ ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ପିଲା ସଂଖ୍ୟା ବହୁତ ଅଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ସେମାନଙ୍କୁ ପାଠ ପଢ଼ିବାରେ ପ୍ରେରଣା ଦେବି, ଆଉ ଏବେ କେବଳ ଗାଁରେ ଡ୍ରପ୍ ଆଉଟ୍ ପିଲା ସଂଖ୍ୟା କମିଛି, ଆଗକୁ ମୁଁ ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ପିଲା କମେଇଦେବି, ଏତିକି ମୁଁ ନିଷ୍ପତ୍ତି ନେଇଛି। ପ୍ରାର୍ଥନା ମିଶ୍ର ଆମ ନନ୍ଦାହାଣ୍ଡି ଏକ ଅଙ୍ଗନବାଡ଼ି କେନ୍ଦ୍ରର ସଖୀ ଅଟେ। ନନ୍ଦାହାଣ୍ଡି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ବାଳିକା ମଣ୍ଡଳ ଅଛି ସେଥିରେ ସେ ସଖୀ ଅଟନ୍ତି। ଅଙ୍ଗନବାଡ଼ି ପ୍ରତି ଶନିବାର ଦିନ ଯେଉଁ ବାଳିକା ମଣ୍ଡଳରେ ବୈଠକ ଆଲୋଚନା ହୁଏ, ଆମର ପ୍ରତି ମାସର ଥିମ୍ ଥାଏ, ସେଥିରେ ସ୍ୱାସ୍ଥ୍ୟ ସଚେତନତା, ଡ୍ରପ୍ ଆଉଟ୍ ହାର କମେଇବା, ବା ଯେଉଁ ପିଲା ଛୁଆମାନେ ସ୍କୁଲ ଛାଡ଼ି ପାଠ ପଢ଼ୁନାହାନ୍ତି ତାଙ୍କୁ କେମିତି ବୁଝେଇ ସ୍କୁଲକୁ ଅଣାଯିବ ସେ ବିଷୟରେ ସେ ପ୍ରୟାସ ଜାରି ରଖିଛନ୍ତି। ତାହା ଛଡ଼ା ବାଲ୍ୟ ବିବାହ ମୁକ୍ତ କାର୍ଯ୍ୟରେ ବି ସେ ଅଂଶୀଦାର ଅଟନ୍ତି। ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା, ବା ଘର ଘର ବୁଲି ପିଲାମାନଙ୍କୁ ସ୍କୁଲରେ ଜଏନ୍ କରାଇବା ତାଙ୍କର ମୁଖ୍ୟ ଭୂମିକା ଅଟେ।